ହ୍ୟାଲୋ ସାଙ୍ଗମାନେ, ମୋର ପୁଣି ଗୋଟେ ନୂଆ ରେସିପିକି ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ହେଉଛି ଜହ୍ନି ସାଙ୍ଗରେ ଚିଙ୍ଗୁଡ଼ି କେମିତି ରୋଷେଇ ହୁଏ। ତ ଆପଣମାନେ ତ ଚିଙ୍ଗୁଡ଼ି ସାଙ୍ଗରେ ବହୁତ କ'ଣ କିଛି ପକେଇକି ରୋଷେଇ କରିଥିବେ। ତ ଜହ୍ନି କେବେ କ'ଣ ପକେଇଛନ୍ତି କି ନାହିଁ, ମୁଁ ତ ଜାଣିନି। ତ ମୁଁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଜହ୍ନି ସାଙ୍ଗରେ ଚିଙ୍ଗୁଡ଼ି ରୋଷେଇ କଲି, ପୁଣି ଗାଉଁଲି ପ୍ରୋସେସ୍ରେ, ଦେଶୀ ଷ୍ଟାଇଲ୍ରେ ରୋଷେଇ। ତ ଫାଷ୍ଟ ଜହ୍ନି, ଆଳୁ ଆଉ କାଟିକି ରଖିଦେଇଥିଲି, ଚିଙ୍ଗୁଡ଼ି ବି ଭାଜି ରଖିଦେଇଥିଲି। ତ ପ୍ରଥମେ ତେଲ ପକେଇଲି, ତେଲରେ ଜିରା ଫୁଟେଇଲି। ଜିରାରେ ଅଦା, ରସୁଣ ଆଉ ପିଆଜର ଗୋଟେ ମସଲା ବାଟିଥିଲି, ତ ସେଇଟା ଦେଲି। ସେଇଟା ଦେଇ ସାରିଲା ପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ପକେଇଲି। ପକେଇ ସାରିଲା ପରେ ଜହ୍ନି ପକେଇଲି। ଜହ୍ନି ପକେଇ ଏପଟ ସେପଟ କରିସାରିଲା ପରେ ତା ଦେହରେ ଆଳୁ ବି ପକେଇଦେଲି। ଆଳୁ ପକେଇ ଯେତେବେଳେ ଭାଜିଲି, ଭାଜିଲା ପରେ ବେଶୀ ପାଣି ବାହାରିଲା ଜହ୍ନିରୁ। ଲୁଣଟା ପକେଇ ଦେଇଥିଲି ଯେହେତୁ, ପାଣି ଯେତେବେଳେ ବାହାରିଲା, ସେ ପାଣିଟା ଘୋଡ଼େଇ ଦେଲି। ସେଇଥିରେ ଜହ୍ନି ଆଉ ଆଳୁ ପ୍ରାୟ ସିଝି ଆସିଲା। ସିଝି ଆସିଲା ପରେ ତା ଚିଙ୍ଗୁଡ଼ି ପକେଇଲି। ଚିଙ୍ଗୁଡ଼ି ପକେଇ ତାକୁ ଏପଟ ସେପଟ କରି ଭାଜିଲି। ମସଲାଟା ବି, ମସଲା ସ୍ମେଲ୍ ବି ପଳେଇଥିଲା। ଭାଜିଲା ପରେ ପାଣି ଟିକେ ଶୁଖିଗଲା। ଶୁଖିଗଲା ପରେ ପାଣି ଅଳ୍ପ ଟିକେ ଦେଲି, କାହିଁକିନା ଜହ୍ନିରେ ପାଣି ଟିକେ ବେଶୀ ଭଲ ଲାଗିବନି ଝୋଳ ରହିଲେ। ତ ପାଣି ଅଳ୍ପ ଦେଇକି ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ 5 ମିନିଟ୍ ପରେ କାଢ଼ିଲି। କାଢ଼ିଲା ପରେ ପୁରା ତରକାରୀ ରେଡ଼ି ହେଇଯାଇଥିଲା। ତ ବିନା ମାନେ ଏତେ ମସଲା ବି ନାହିଁ, କମ୍ ମସଲା, ସବୁ କମ୍ କମ୍ରେ ରୋଷେଇ ହେଇଥିଲା। ତ ରୋଷେଇ ଜହ୍ନି ତରକାରୀଟା ବହୁତ ଭଲ ଲାଗୁଥିଲା, ଚିଙ୍ଗୁଡ଼ି ଟେଷ୍ଟଟା। ତ କେବେ କରିକି ଖାଆନ୍ତୁ ଏମିତି, ଦେଖିବେ ବହୁତ ଭଲ ଲାଗିବ। ତ ରହୁଛି, ପୁଣି ଗୋଟେ ନୂଆ ରେସିପି ଆସିଲେ ପୁଣି ଦେଖାହେବ।